କୋରାପୁଟ ଜିଲ୍ଲାରେ ମାଓବାଦୀଙ୍କ ଉପରେ ରହିଛି ନଜର। ଜିଲ୍ଲାରେ ମାଓବାଦୀ ଦମନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଏଥିପାଇଁ ଆବଶ୍ୟକ ଭିତ୍ତିଭୂମିକୁ ସୁଦୃଢ଼ କରିବା ନେଇ ଆଲୋଚନା ହୋଇଛି। ଆଜି ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଆଇଜି ଅପରେସନ ଅମିତାଭ ଠାକୁର, ଡିଆଇଜି ଏସ୍ସିଡବ୍ଲ୍ୟୁ ଅନୁରୁଦ ସିଂ, ଆଇଜି ବିଏସ୍ଏଫ୍ ଏବଂ ଡିଆଇଜି ବିଏସ୍ଏଫ୍ ଗସ୍ତ କରିଥିଲେ। କୋରାପୁଟ ଡିଆଇଜିଙ୍କ କାର୍ଯ୍ୟାଳୟରେ ମାଓ ଦମନ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଜିଲ୍ଲାରେ ମାଓ ଦମନ ପାଇଁ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ, ସେ ନେଇ ଏଥିରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହାପରେ ମାଲକାନଗିରି ଗସ୍ତରେ ଯାଇଥିଲେ ସମସ୍ତ ଅଧିକାରୀ। ଏସ୍ସିଡିଏନ୍ ଅଫିସର ମାନେ ଏବଂ ବିଏସ୍ଏଫ୍ ରେସିଡେଣ୍ଟ ଅଫିସର ସମସ୍ତେ ବସିକି ମାଓ ବିଷୟରେ ସମୀକ୍ଷା କରିଛନ୍ତି। ଆଗାମୀ ଦିନରେ କେମିତି କ'ଣ କାର୍ଯ୍ୟ ରହିବ ଆମର ସେ ବିଷୟରେ ସବୁ ଡିସ୍କସନ୍ ହୋଇଛି, ଏବଂ ଆପଣମାନଙ୍କର ଜରିଆରେ ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି କି ମାଓବାଦୀମାନେ ସବୁ ହିଂସାର ରାସ୍ତା ଛାଡ଼ିକି ମୁଖ୍ୟଧାରାକୁ ଆସନ୍ତି।